ଫଟୋ ଛାଡି ଦଉଛନ୍ତି କଣ ଛାଡିବେ ଭିଡିଓ ଉଠେଇ ମୋବାଇଲ କି ଗୋଟେ ଛାଡିଦେବୁ ହଁ ଆମ ମୋବାଇଲ କି ଗୋଟେ ଛାଡିଦେବୁ ନାଚ ଅଛି ନାଚ ହେଇଛି ଯେ କୁଆର ବନେଇରେ ନାଚୁଥିଲେ ନାଚୁନ ମନ ବି ହଉନି ନା କିଏ ଯିବ କହିଦେବୁ ତାକୁ ଧରିକି ତୁ ଯିବୁ ଆମେ ଯାଉଥାଉ ତାକୁ ଡରଲୁ କେତେ ଜୋର ଆଉଛୁ ଦେଖ ଶୁଣ ଆମେ ତତେ ଦେଖୁଛୁ ଘାସ ଖାଲି ସରଗୁଣା ଘାସ ତ ଉଠାଇ ହାତ ମୋର ସେଦିନ ଛାଡ଼ିଗଲା ମୋତେ ଖାଲି ମା ଶୁଖୁ ମନ ଦେଇଯିବ ବାଛି ହବ ନା କାଟି ନେଇଯିବ କଣ କାଟି ନବ ଆମ କଣ ଆମ ଚମଡ଼ା କଣ ନରମ ଚମଡ଼ା କାଟି ନବ ଯେ ପୁରା କାଟି ନେବ ଆସନ୍ତୁ ଯାଇଛି କଥା କହିଲାନି ଟିକେ ପେଟେଇଲେ ଯାଇକି କେତେ ବହୁତ କୁଆଡ଼େ ଗଲେ ଆଣିଦେବେ ନା କାଲି ନା କାଲି ଦେଖିବେ ଆଉ କାଲି ରାତିରେ ମୋର ଟିକେ ମନେ ନାହିଁ ରାତିରେ ମନେ କରିବ ତାପରେ ଆସିବି ଦେଖିବି ସକାଳୁ ପଚାରିବି ନେଇକି ଯାଉ ପାଖରେ ଠିକ ଅଛି।
Thank you.